ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବି। ଆପଣଙ୍କୁ ପଢ଼ିବା ପାଇଁ କିମ୍ବା କିଛି କରିବା ପାଇଁ ଇଚ୍ଛା ହେଉନାହିଁ କି? ତେବେ ମୋ କଥାକୁ ମନ ଦେଇ ଶୁଣନ୍ତୁ। ଗୋଟିଏ ନିରାଟ ସତ୍ୟ କଥା, ଯାହାକି ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ତାହା ହେଲା, ସାଧାରଣତଃ 15 ବର୍ଷରୁ 30 ବର୍ଷ ବୟସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏହି ସମୟରେ ହିଁ ଅନେକଙ୍କ ଜୀବନ ବର୍ବାଦ ହୋଇଥାଏ ତ ଅନେକଙ୍କ ଜୀବନ ସୁଧାର ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କୁ କେବେ ସମୟ ମିଳିଲେ ନିଜକୁ ନିଜେ ଥରେ ନିଶ୍ଚୟ ପ୍ରଶ୍ନ ପଚାରିବେ, ମୁଁ ଜୀବନରେ କ'ଣ କରିବି? ମୋତେ କ'ଣ କରିବାର ଅଛି? ପରିବାର ତଥା ସମାଜ ପ୍ରତି ମୋର କର୍ତ୍ତବ୍ୟ କ'ଣ? ମୁଁ କେତେଦିନ ଏମିତି ପଡ଼ି ରହି ଲୋକ ହସା ହେଉଥିବି, ନା ମୋତେ କିଛି କରିବାକୁ ପଡ଼ିବ? ସତ କହୁଛି, ଏହିସବୁ କଥା ଭାବିଲା ବେଳକୁ ଆପଣଙ୍କ ମନରେ ସିଂହରଣ ଜାଗ୍ରତ ହୋଇ ଉଠିବ ଏବଂ ରକ୍ତ ମଧ୍ୟ ଗରମ ହୋଇଯିବ। ଆପଣ ସେହି ମୁହୂର୍ତ୍ତରେ ହିଁ ଭାବିବେ ଯେ ଏହିସବୁ ବୋଝରୁ ବର୍ତ୍ତିବାକୁ ହେଲେ ମୋତେ କିଛି ଗୋଟେ ମହାନ କାର୍ଯ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଏ ସମସ୍ତ ପ୍ରଶ୍ନର ସମାଧାନ ମଧ୍ୟ ହୋଇଯିବ। କିନ୍ତୁ ମନେ ରଖ ଯେ ଏହା ଏତେ ସହଜ କାମ ନୁହଁ। ଯେପରି ଜଣେ ରାଜା ବନିବା ପାଇଁ ହେଲେ ତାକୁ ପ୍ରଥମେ ଭିକାରୀ ଭଳି ପରିଶ୍ରମ କରିବାକୁ ପଡ଼ିଥାଏ, ସୂର୍ଯ୍ୟ ପରି ଚମକିବା ପାଇଁ ହେଲେ ତାକୁ ପ୍ରଥମେ ସୂର୍ଯ୍ୟ ପରି ଜଳିବାକୁ ପଡ଼ିଥାଏ, ଠିକ୍ ସେହିପରି ଭାବରେ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତେବେ କଠିନ ପରିଶ୍ରମ ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ। ତେଣୁ ଆପଣ ଆଜିଠୁ ଶପଥ କରନ୍ତୁ ଯେ ମୁଁ ଏମିତି ପରିଶ୍ରମ କରିବି, ଦିନ ଆସିବ ସମସ୍ତେ ମୋତେ ପ୍ରଶଂସାର ଯୋଗ୍ୟ କହିବେ ଏବଂ ଦୁନିଆକୁ ଦେଖାଇ ଦେବି ଯେ ମୁଁ ବି କିଛି ମହାନ କାର୍ଯ୍ୟ କରିପାରିଛି।